ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କେଉଁଠି ନା କେଉଁଠି ଆମେ କହିପାରିବା, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ତଦାରଖରେ ପଟିଆଲା ହାଉସ କୋର୍ଟ ଯେତେବେଳେ ଫାଶୀର ନୂଆ ଅର୍ଡ଼ର ଶୁଣେଇ ଦେଲା 3 ତାରିଖ ଦିନ, March 3 ତାରିଖ ଦିନ ସକାଳୁ 6 ବେଳେ ଫାଶୀ ହେବ, ତ ସେତେବେଳେ କୋର୍ଟ ବାହାରେ କେଉଁଠି ନା କେଉଁଠି ଏ ଦୋଷୀଙ୍କର ଓକିଲ ଯେଉଁ ଥିଲେ ଏପି ସିଂହ, ହଁ, ତାଙ୍କୁ ପଚରା ହେଲା କି ଏଇଥିରେ ତୁମର କ'ଣ ପ୍ରତିକ୍ରିୟା ରହିଛି। ତ ଡେଫିନେଟଲି ସିଏ କହିଥିଲେ, ଆମର ଏବେ ପବନର 2 ପ୍ରକାର କଥା ବାକି ଅଛି, ଅକ୍ଷୟର ବହୁତ ଜିନିଷ ବାକି ଅଛି, ତେଣୁ ନିଶ୍ଚିତ 3 ତାରିଖ ସମ୍ଭବ ନୁହେଁ। ତା ସହିତ ବି ଆହୁରି କହିଛନ୍ତି କ'ଣ ନା, ମାନବାଧିକାର କମିଶନ, ହ୍ୟୁମାନ ରାଇଟ୍ କମିଶନ, ସିଏ ଯେଉଁ ଅଛନ୍ତି, ସିଏ ଅଲରେଡ଼ି କୋର୍ଟ ବାହାରେ ପ୍ରଦର୍ଶନ କରୁଛନ୍ତି। କ'ଣ ପାଇଁ ପ୍ରଦର୍ଶନ କରୁଛନ୍ତି ନା, କେଉଁଠି ନା କେଉଁଠି ମଣିଷ ଜୀବନ ନେବାର କାହାର ହକ୍ ନାହିଁ, ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଭୁଲ ଡାଇରେକ୍ସନ ଦେଇଛି ପଟିଆଲା ହାଉସ କୋର୍ଟକୁ, ସେଇଥିପାଇଁ ସିଏ ଆଜି ତାଙ୍କ ନାଁରେ ଫାଶୀ ବାହାର କରାହୋଇଛି। ତେଣୁ ଆମେ ଏଠି କହିପାରିବା, ଓକିଲ ଏପି ସିଂହ କେଉଁଠି ନା କେଉଁଠି ଏନି ହାଉ ଯେଉଁ March 3 ତାରିଖ ଅଛି, ତା ପୂର୍ବରୁ ନିଶ୍ଚିତ ଗେମ୍ ଖେଳିବେ ଏଇଟା ଭାବିବାର ଚାନ୍ସ ନାହିଁ। ବଟ୍ ଆମେ କହିପାରିବା, 2 ଥର ଅଲରେଡ଼ି ତାଙ୍କର ଫାଶୀ ତାରିଖ ଘୁଞ୍ଚା ସରିଛି, ତ ସୁପ୍ରିମକୋର୍ଟ ଆଉ ପଟିଆଲା ହାଉସ କିମ୍ବା ସରକାର, ଭାରତ ସରକାର କେଉଁଠି ନା କେଉଁଠି ନିଶ୍ଚିତ କଡ଼ା ଟକ୍କର ଦେବେ। ଦେଖନ୍ତୁ, ଟକ୍କର ଇନ୍ ଦ ସେନ୍ସ ଏପି ସିଂହଙ୍କୁ ଟକ୍କର ଦିଆହେଉନି ଭାରତ ସରକାର ଦ୍ୱାରା, ଟକ୍କର ଏଠି କାହାକୁ ଦିଆହେଉଛି ନା, ଭାରତର ସମ୍ବିଧାନର ଯେଉଁ ଲୁପ୍ ହୋଲ୍ ଅଛି, ଯେଉଁ ନିୟମ ଅଛି, ସେଇ ନିୟମକୁ କେଉଁଠି ନା କେଉଁଠି ଟକ୍କର ଦେବା କଥା କୁହାହେଉଛି। ଏପି ସିଂହ ତାଙ୍କ ପର୍ସନାଲି କିଛି କରିପାରିବେନି, ତାଙ୍କର ପାୱାର ନାହିଁ, ବଟ୍ ସିଏ ନିୟମକୁ ନେଇକି ଯେହେତୁ ଖେଳ ଖେଳୁଛନ୍ତି, ତେଣୁ ଭାରତୀୟ ସମ୍ବିଧାନର ନିୟମ ଅଛି, କୌଣସି କାହାକୁ ଫାଶୀ ଦେବାର ପୂର୍ବରୁ ତାର ଲାଷ୍ଟ ରାଇଟ୍ ପର୍ଯ୍ୟନ୍ତ, Article 21 ସେ ଜିନିଷ ଲେଖା ହେଇଛି, ଲାଇଫ୍ ଅଫ୍ ଦ ଲିବର୍ଟି ଟୁ ଲାଇଫ୍, ଲାଇଫ୍ କାହାର ଯିବା ପୂର୍ବରୁ ସବୁ ପ୍ରକାର ତାର କଥାକୁ ଆମେ ବୁଝିବା ଦରକାର, ସେଇ ଜିନିଷକୁ ହିଁ ଫାଇଦା ଉଠାଉଛନ୍ତି ଓକିଲ ଏପି ସିଂହ। ବଟ୍ 2 ଥର ଅଲରେଡ଼ି ମୁଁ କହିସାରିଛି, ଡେଟ୍ ଅଲରେଡ଼ି ଘୁଞ୍ଚା ସରିଛି, ତାପରେ ଯେଉଁ ପଟିଆଲା ହାଉସ କୋର୍ଟ ତାଙ୍କୁ 7 ଦିନର ସମୟ ଦେଇଥିଲେ କି ୱିଦିନ୍ 7 ଡେଜ୍ ସିଏ ଯାହା ଯେଉଁ ପ୍ରକାର କରିବା କଥା ସେମାନେ କରିପାରିବେ, ବଟ୍ 7 ଦିନ ପର୍ଯ୍ୟନ୍ତ ସେ କୌଣସି ଜିନିଷ ଅଲରେଡ଼ି କରିନାହାନ୍ତି ଆମେ କହିପାରିବା, ତେଣୁ ତାଙ୍କ ସମୟ ସୀମା ସେ ଅଲରେଡ଼ି ନେଇସାରିଛନ୍ତି। ସେ ଜାଣିଶୁଣି ଏବେ ଲେଟ୍ କରିବା ପାଇଁ ସୁପ୍ରିମକୋର୍ଟ କିମ୍ବା ପଟିଆଲା ହାଉସ କୋର୍ଟ ଧରିବ ଏଇଟା, ତେଣୁ ଆମେ ଚେଷ୍ଟା କରିବା ଓକିଲ ଏପି ସିଂହ ଯାହା କହିଲେ ବି March 3 ସକାଳୁ 6 ବେଳେ ଯେଉଁ ଡେଟ୍ ଦିଆହେଇଛି ନିଶ୍ଚିତ ସେଇ ଡେଟ୍ରେ ହେବା ଦରକାର। ବଟ୍ ତା ପୂର୍ବରୁ ଯଦି କିଛି ହୁଏ, ତ ଡେଫିନେଟଲି ମୁଁ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି। ସେଥିପାଇଁ ଆପଣଙ୍କୁ ସବସ୍କ୍ରିପ୍ସନ୍ କରିବାକୁ ପଡ଼ିବ, ଚ୍ୟାନେଲ୍କୁ ଲାଇକ୍ କରିବାକୁ ପଡ଼ିବ। ରଖୁଛି, ନମସ୍କାର।